ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଶ୍ରାବଣ ମାସ ହଉ କି କାର୍ତ୍ତିକ ମାସ ହଉ କି ଯେକୌଣସି ପୂଜା ପର୍ବ ହଉ ନା କାହିଁକି ଆପଣମାନେ ବି ଛତୁର କିଛି ନୂଆ ଚଟପଟା ରେସିପି ଖାଇବାକୁ ଚାହୁଁଛନ୍ତି କି? ତ ଏହି ରେସିପିଟି ଆପଣମାନଙ୍କ ପାଇଁ। ତ ଏହି ଡିଶ୍‌ଟି ବାଙ୍ଗାଲୋରରେ ବହୁତ ହି ଫେମସ୍, ଯାହାର ନାଁ ହେଉଛି ଛତୁ ଘି ରୋଷ୍ଟ। ଭାତ ସାଥିରେ ଖାଅ କି ରୁଟି ସାଥିରେ ଖାଅ, ଯାହା ସହ ଖାଇଲେ ବି ପୁରା ଜମିବ। ତ ମୁଁ କହିବି ଏହି ରେସିପିଟିକୁ ଥରେ ତ ଜରୁର ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଏଠି 15ଟା ଶୁଖିଲା ଲଙ୍କା ନେଇଛି। ସେଥିରେ ଗରମ ପାଣି ଢାଳିକି ଗୋଟେ 10 ମିନିଟ୍ ପାଇଁ ବତୁରେଇକି ରଖିଦେବା। ତ ମୁଁ ଏଠି 2 ସ୍ପୁନ୍ ଧନିଆ ନେଇଛି, 5ଟା ଲବଙ୍ଗ, ଟିକେ ମେଥି, ଟିକେ ଡାଲଚିନି, 1 ସ୍ପୁନ୍ ଜିରା ଆଉ ଅଧା ସ୍ପୁନ୍ ଗୋଲମରିଚ। ତାପରେ ଆକୁ ଗୋଟେ ମିକ୍ସ ଜାର୍‌ରେ ଢାଳିକି ବତୁରେଇକି ରଖିଥିବା ଶୁଖିଲା ଲଙ୍କା ଢାଳିକି ଭଲସେ ଫାଇନ୍ ପେଷ୍ଟ କରିଦେବା। ଦେଖିପାରୁଥିବେ ଆମ ମସଲା ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ତ ମୁଁ ଏଠି ଗୋଟେ ବଡ଼ ସାଇଜ୍ ଟମାଟୋ ନେଇଛି, ତାକୁ ଟିକେ ମ୍ୟାଜିକ୍ ଷ୍ଟାଇଲ୍‌ରେ କାଟିଦେବା। ତାପରେ ମୁଁ ଏଠି ଗୋଟେ ପ୍ୟାକେଟ୍ ମସରୁମ୍ ନେଇଛି, ତାକୁ ଆମେ ଟୁକ୍ ଟୁକ୍ କରିକି ଗୋଟାକୁ 4 ପିସ୍ କରିକି କାଟିଦେବା। କାଟିକି ରଖିଥିବା ଛତୁକୁ ହଳଦୀ ପାଣିରେ ଢାଳିକି 10 ମିନିଟ୍ ପାଇଁ ଛାଡ଼ିଦେବା। ତ ଏଠି ଗୋଟେ ପ୍ୟାନ୍‌ରେ ଘିଅ ଢାଳିଦେବା। ଘିଅ ଟିକେ ଗରମ ହେଲା ପରେ ସେଥିରେ ଟିକେ କାଜୁ ଆଉ ଟିକେ ଭୃଷଙ୍ଗ ପତ୍ର ଢାଳିଦେବା। ୟାଙ୍କୁ ଟିକେ ଭଲରେ ଫ୍ରାଏ କଲା ପରେ ସେଥିରେ କାଟିକି ରଖିଥିବା ଗୋଟେ ଟମାଟୋକୁ ଢାଳିଦେବା। ଟମାଟୋ ଢାଳି ସାରିଲା ପରେ ଆକୁ ଟିକେ ଫ୍ରାଏ କରିଦେବା। ତାପରେ ଟିକେ ଜଲ୍ଦି ଟମାଟୋ ବଏଲ୍ ହେବା ପାଇଁ ସେଥିରେ ଅଧା ଚାମଚ ଲୁଣ ଆଉ ଅଧାରୁ କମ୍ ହଳଦୀ ପାଉଡ଼ର ଢାଳିଦେବା। ହଳଦୀ ପାଉଡ଼ର ଆଉ ଲୁଣ ଢାଳିବା ଦ୍ୱାରା ଟମାଟୋ ଆମର ଜଲ୍ଦି ଫ୍ରାଏ ହେଇଯିବ। ତ ଦେଖିପାରୁଥିବେ ଆମ ଟମାଟୋ ଏବେ ଟିକେ ଫ୍ରାଏ ହେଇସାରିଲାଣି। ତ ଆମେ ସେଥିରେ ପେଷ୍ଟ କରିକି ରଖିଥିବା ମସଲା ଢାଳିଦେବା। ମସଲା ଢାଳି ସାରିଲା ପରେ ଆମେ ଆକୁ ଭଲରେ ଫ୍ରାଏ କରିଦେବା। ମସଲାକୁ ପୁରା ଭଲସେ ରୋଷ୍ଟ କରିବାର ଅଛି ଆମକୁ ମସଲା। ତ ମସଲା ଅଧା ଫ୍ରାଏ ହେଲା ପରେ ସେଥିରେ ଆମେ ଟିକେ ଟମାଟୋ ସସ୍ ଆଡ଼୍ କରିଦେବା। ଏହି ରେସିପିଟି ଆମର ଖଟା, ମିଠା, ସ୍ପାଇସି, ଚଟପଟା ରହିବ। ତ ଏବେ ଦେଖିପାରୁଥିବେ ମସଲାର ଘିଅ ଛାଡ଼ିଗଲାଣି, ଅଲଗା ହେଇଗଲାଣି। ଏବେ ଦେଖିପାରୁଥିବେ ମସଲାରୁ ଘିଅ ଅଲଗା ହେଲା ପରେ ସେଥିରେ ଆମେ କାଟିକି ରଖିଥିବା ଛତୁକୁ ଢାଳିଦେବା। ମୁଁ ଏବେ ଛତୁ ଢାଳି ସାରିଲାଣି, ଦେଖିପାରୁଥିବେ। ଛତୁକୁ ଢାଳିକି ଆମେ ଭଲରେ ମିଶାଇଦେବା ମସଲାରେ। ତ ଆମ ଛତୁ ଏବେ ଭଲରେ ମିଶି ସାରିଲାଣି। ତ ତାକୁ ଢାକଣ ଢାଳିକି ଆମେ 10 ମିନିଟ୍ ପାଇଁ ବଏଲ୍ କରିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ବଏଲ୍ ହେଇଗଲାଣି ଆମ ଛତୁ, ଦେଖିପାରୁଥିବେ। ତାପରେ ସେଥିରେ ଗୋଟେ ସ୍ପୁନ୍ ମିଲ୍କ ପାଉଡ଼ର ଢାଳିଦେବା। এটা ଅପସନାଲ୍, ଆପଣ ଚାହିଁଲେ ଢାଳିପାରିବେ, ନହେଲେ ନାହିଁ ସ୍କିପ୍ କରିପାରିବେ। ତାକୁ ଆମେ ଏବେ ଭଲରେ ମିଶାଇଦେବା। ମିଶାଇ ସାରିଲା ପରେ 1 ମିନିଟ୍ ପାଇଁ ଆଉ ଟିକେ ଫ୍ରାଏ କରିଦେବା। ଫ୍ରାଏ ହେଇସାରିଲାଣି। ତାପରେ ଲାଷ୍ଟରେ ଧନିଆ ଢାଳିଦେବା। ଧନିଆ ଢାଳିକି ଟିକେ ମିଶାଇଦେବା। ତାପରେ ହଟ୍ ହଟ୍ ପ୍ଲେଟ୍‌କୁ ସର୍ଭ କରନ୍ତୁ ଆଉ ଏନ୍‌ଜୟ କରନ୍ତୁ। ଆଉ ରେସିପିଟି ଯଦି ଭଲ ଲାଗିଛି ଲାଇକ୍ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ ବାଏ।